ଦିନରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ପୁରୀ ଆଣ୍ଟି ସୋସିଆଲ କେସ୍ରେ। ତାର ଆଜି 5 ଜଣ ହାର୍ଡକୋର ଆଣ୍ଟି ସୋସିଆଲ ଯାହା ନାଁରେ ବହୁତ ଅପରାଧିକ ମାମଲା ଆଗରୁ ଅଛି, ସେମାନେ ପୁରୀର ସେଣ୍ଟ୍ରାଲ ସ୍କୁଲ ବ୍ୟାକ୍ ସାଇଡ଼୍ରେ ସେମାନେ ଥିଲେ। ପୋଲିସ ଚଢ଼ାଉ କଲା ତାଙ୍କ ଭିତରେ ବି ସେମାନେ ପୋଲିସ ଉପରକୁ ବମ୍ ଫିଙ୍ଗିଛନ୍ତି ଆଉ ସେ ଏକ୍ସପ୍ଲୋଜନ ହୋଇଥିଲା, ବମ୍ ଏକ୍ସପ୍ଲୋଜନ ହୋଇଥିଲା। ତାପରେ ସେମାନେ 7 ଜଣ ଥିଲେ, 7 ଜଣରୁ 5 ଜଣ ପୋଲିସ ଧରିପାରିଛି ଆଉ 2 ଜଣ ଫେରାର ଅଛନ୍ତି। ଆମେ ସେ 5 ଜଣଙ୍କୁ ଧରିଛୁ ଆଉ ଲାଇଭ ବମ୍ କିଛି ଆଉ କିଛି ବମ୍ ଲେମିନାନ୍ସ ଗୁଣ୍ଡା ଚାକୁ ଆଉ ଗୁଣା ରଡ୍ ସେମାନଙ୍କୁ ଜବତ କରିଛୁ ଆଉ ବର୍ତ୍ତମାନ ଭେରିଫାଏ ଚାଲିଛି। ସେମାନେ ଡକାୟତ କରିବାକୁ ଯୋଜନା କରିଥିଲେ ଆଉ ତାଙ୍କର ପୁରୁଣା ବହୁତ ଅପରାଧିକ ମାମଲା ଅଛି ଆଉ ଯେଉଁ 2 ଜଣ ଫେରାର ହେଇଥିଲେ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏମାନେ ଯେହେତୁ ତାଙ୍କର ବହୁତ ପୁରୁଣା କେସ୍ ଅଛି, ଏମାନେ ବହୁତ ଅପରାଧରେ ପୂର୍ବରୁ ସଂଶ୍ଲିଷ୍ଟ ଅଛନ୍ତି, ତ ସେମାନେ ନିଜେ ବୋମା ଭିଡ଼ନ୍ତି, ନିଜେ ବୋମା ପ୍ରସ୍ତୁତ କରନ୍ତି ଆଉ ଆବଶ୍ୟକ ହେଲେ ତାକୁ ବ୍ୟବହାର କରିକିରି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିବ ସେଥିପାଇଁ ସେ ନିଜେ ବୋମା ମାନେ ନିଜେ ବୋମା ପ୍ରସ୍ତୁତ କରିଛନ୍ତି। ସେମାନେ ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରୋକରମେଣ୍ଟ ସେଇଟାକୁ ଆମେ ଭେରିଫାଏ କରୁଛୁ। ଆମର ଯେଉଁ ତାଳବଣିଆ ମେନ୍ ରୋଡ଼ ରହୁଛି ତା ଭିତରେ କିଛି ଟୁରିଷ୍ଟ ଆଉ ବାହାର ଭେହିକଲ୍ ସବୁ ଆସୁଛି, ତାଙ୍କମାନଙ୍କୁ ଡକାୟତ କରିବାକୁ ଯୋଜନା।